ଏଇଟା ସେଉ ଗଛ ନା ହଁ ଏଇଟା ଖଟା ନାଗିବ ଛୁଆ ଖାନା ବନ୍ୟା ଆସିଛି ନା ଛୁଆ ବୁନା ଜମା ଯାନା ସେଇ ଗୋଟେ ଜାଗାରେ ଠିଆ ହ ଜମା ଯିବୁନି କୁମ୍ଭୀର ବାହାରିବ ହଁ ଲୋ ଅଛି ସେ ବଦମାସ ଛୁଆଟା ନେଇଯାଇ ତ ଭାରି ବଦମାସ ମାଛ ଛଡା ହେଇଛି ନା ସୁତିଲି ବାନ୍ଧିଛନ୍ତି ତାକୁ ଧରିକି ଆଣିଛି ତାକୁ ଛାଡିବନି ଗାଈ ଛାଡ଼ିଲେନି କି ଦେଖୁଛି ଏଟା ପିଆଜ ଗଛ ନା ରସୁଣ ଗଛ ପିଆଜ ଗଛ ଖାଇବୁ ଛୋଟିଆ ହେଇଛି ଲଗା ହେଇଛି କାଲି ନା ପରଦିନ ଲଗେଇଲେ ବାଇଗଣ ଗୁଡା ଅଧା ପଚା ହେଇଯାଇଛି ଦେଖାଉଛନ୍ତି ଯେ ଫିଙ୍ଗା ଯିବ କରିବାକୁ ପଚା କେତେ ସୁନ୍ଦର ଫୁଲ ଗୁଡା ଫୁଟିଛି ସୁନ୍ଦର ଗଛ ମାଡି ବୋଲି ଗାଜର କି ଧନିଆ ପତ୍ର ଗାଜର ଏଟା ବିନ୍ସ ଧନିଆ ପତ୍ର ଏପଟେ ନାହିଁ ଫୁଲକୋବି ନା ବନ୍ଧାକୋବି ଟମାଟୋ ଏଇଟାରେ ମାଛ ଥିଲା ମାଛ ଥିଲା ମାନେ ନା କଣ ଏଇଟା ଖରା ପଡିଛି ପୁରା ଭଲସେ ପୁରା ଆମେ କେହି ଆସିଥିଲେ କି ଗଡିଆ ରଖତେ ନା তুমি বলতে আসছিল জানা বাতি হব খাইব সেটা ধরতে সেটা খাইছে না এটা খাইব চলো ମାଛ ପକେଇବୁ ମୂର୍ଖ କଥା ଅଛନ୍ତି ଏଟା କେତେ ବଡ ପୋଖରୀଟା ଭଲ ହେଇଛି ନା ପୋଖରୀଟା ଆମ ଗାଁ ପୋଖରୀ ଆମ ଗାଁ